ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ନରେନ୍ଦ୍ରପୁର ଜିପିରେ ଗୋଟେ 24 ପରେ ନାମଯଜ୍ଞ ହେଇଥିଲା। ଏ ଏରିଆର ଭାଇମାନେ ଡ୍ରାଇଭର ମହାସଂଘକୁ କିଛି ସାହାଯ୍ୟ ଲୋଡ଼ିଥିଲେ। ତେଣୁକରି ଆମର ସଭାପତି ଯେଉଁ ଅଛନ୍ତି ଛତ୍ରପୁର ମହାସଂଘ ଏବଂ ମଙ୍ଗୁଳୁଣ ମହାସଂଘର ସଭାପତି ଦୁଇ ଜଣ ଭାଇମାନେ ଆପୋଷ ଭିତରେ ବୁଝାମଣା ହେଇକରି ଗୋଟେ ଠିକ୍ କରିଥିଲେ ଯେ ଏମାନେ ଆଜି ଯେ ଆମେ ସେମାନେ ସମ୍ପର୍କରେ ପହଞ୍ଚିବୁ ସାହାଯ୍ୟ କରିବୁ। ଏଠି ଆପଣ ଦେଖିପାରୁଥିବେ ଖାଇବା ଧରିକିରି ସବୁ ଜିନିଷରେ ଭାଇମାନେ ସାହାଯ୍ୟ କରୁଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ এই ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଏତେ ଆଗକୁ ପଳେଇଛି ଆଉ ସବୁ ଜାଗାରେ ସୁନାମ ଅର୍ଜନ କରୁଛି ଏବଂ ସବୁ ଜାଗାରେ ମଧ୍ୟ ଭଲ ଭଲ କାମରେ ମଧ୍ୟ ସାହାଯ୍ୟ କରିପାରୁଛି। ଆଜି ମୋତେ ବି ଇନଭାଇଟ୍ କରିଥିଲେ, ମୁଁ ବି ଟିକେ ଥିଲି ବଜାର ଥିଲି, ତେଣୁକରି ମୁଁ ବି ଡ୍ରେସ୍ରେ ନାହିଁ, ମୁଁ ବର୍ତ୍ତମାନ ବଜାର ଥିଲି। ମୋତେ ଭାଇ ଡାକିବାରୁ ମୁଁ ବାଧ୍ୟ ହୋଇକି ଆସିଲି, ଏମାନଙ୍କର ସହଯୋଗ ପାଇଁ ଡାକିଲେ, ତେଣୁକରି ତା ସମ୍ମାନ କରିଛନ୍ତି, ତାଙ୍କୁ ସବୁ ଧନ୍ୟବାଦ ଦେବି। ଆଉ ପଛରେ କ'ଣ କହିବେ ସଭାପତି ଆମର ନରେନ୍ଦ୍ରପୁର ଦିବାନ ସାହିର ସଭାପତିଙ୍କୁ ଏ ଖୁସି କେତେ ସେ କହିବେ। ମୁଁ ତ ସଦସ୍ୟ ଭାଇ, ମୁଁ କହିବିନି। सभापति की टी अनुरोध करुच्ची नरेंद्रपुर दिवान साहिर जे आज आम भाई मैंने आम अनुरोध कमे बड़ भाई मैंने सब भाई मैंने आसिले जे केमी ओडिशा ड्राइवर महासंघ केमी लगुच आम समस्त सहयोग हाथ बढ़े बहुत खुशी लगुच। नरेंद्रपुर दिवान साहिर 24 पर जो नाम संकीर्तन होउची आमे श्री जगन्नाथ ड्राइवर महासंघ को आम निमंत्रण करथिलु। से मैंने आसी बहुत आमर प्रशासन बहुत साहाय्य करछंती और आमको बहुत खुशी लगुच। एपरी से मैंने कार्य करंतु सेमानकर केमिति सेमाने कि आगक बढ़िबे उपकृत हेबे सेमानकर किंतु भविष्य उज्जवल हम आगे आउ गोटे कथा एबे ओडिशा महासंघ डाकर देछि जे ताकर स्टेज आंदोलन ପାଇଁ କାରଣ ଆଜିକାଲି ଦେଖନ୍ତୁ ସରକାର କୌଣସି ସେମାନଙ୍କର ସହଯୋଗ କରୁନାହିଁ। ତାହେଲେ ଆପଣମାନେ ସେମାନେ କ'ଣ ସହଯୋଗ କରିପାରିବେ କି? हाँ ये निश्चित आम सुनिश्चित सहयोग करूँ। आम समय पड़े आम सरकार नवेदन करूँ एवं अब पूरा ग्रामर आम सब जाइए जोड़े आम से आपण जोड़े स्ट्राइक होची आंदोलन कर आम जा सहयोग करूँ। ड्राइवर महासंघ सहित सहयोग करेंगे। जय जगन्नाथ। धन्यवाद। जय जगन्नाथ। धन्यवाद देवी पूजा कमिटी को।